ଆମେ ଆଜି ଚତୁର୍ଥ ଶ୍ରେଣୀରେ ଥିବା ଗୋଟିଏ ଭଗ୍ନ ସଂଖ୍ୟା ଓ ଗୋଟିଏ ସ୍ୱାଭାବିକ ସଂଖ୍ୟାର ଗୁଣନ ବିଷୟରେ ପଢ଼ିବା। 3 ଗୁଣନ 1 ଭିତ 5କୁ ଆମେ ତିନୋଟି 1 ଭିତ 5ର ଯୋଗଫଳ ବୋଲି କହିପାରିବା। ପ୍ରଥମେ ଆମେ ସମାନ ଭାବରେ ତିନୋଟି ଚକି ନେବା। ତିନୋଟି ଚକିକୁ ସମାନ ପାଞ୍ଚ ଭାଗ କରାଯାଇଛି। ତିନୋଟି ଚକିକୁ ଯେଉଁ ସମାନ ପାଞ୍ଚ ଭାଗ କରାଯାଇଛି, ସେଥିମଧ୍ୟରୁ ଆମେ ଗୋଟିଏ ଗୋଟିଏ ଭାଗକୁ ରଙ୍ଗୀନ କରିଛନ୍ତି। ପ୍ରତ୍ୟେକ ରଙ୍ଗୀନ ଅଂଶ ଗୋଟିଏ ଚକିର 1 ବିଭକ୍ତ 5 ଅଂଶ। 1 ବିଭକ୍ତ 5 ଅଂଶକୁ ଆମେ ରଙ୍ଗୀନ କରି କାଟି ନେଇଛନ୍ତି। ପ୍ରତ୍ୟେକ ରଙ୍ଗୀନ ଅଂଶକୁ କାଟି ନିମ୍ନରେ ଆମେ ଚକିର ନିମ୍ନରେ ରଖାଯାଇଛି। ଦ୍ୱିତୀୟ ଚିତ୍ରଟିକୁ ଦେଖ। 2 ନମ୍ବର ଚିତ୍ରରେ ସମାନ ଚକିରୁ ଯେଉଁ ପାଞ୍ଚ ସମାନ ଭାଗ କରାଯାଇଛି, ପାଞ୍ଚ ସମାନ ଭାଗରୁ ତିନୋଟି ଅଣା ଯାଇଥିବା ତିନୋଟି ଖଣ୍ଡକୁ, 1 ବିଭକ୍ତ 5 ଅଂଶକୁ ଚକି ଉପରେ ସମାନ ଭାବରେ ସଜାଯାଇଛି। ଦେଖିପାରୁଥିବେ, ଏକୁ ଚକି ଉପରେ ସମାନ ଭାଗରେ ସଜାଯାଇଛି। ତିନି ଖଣ୍ଡ ଯାକ ସମାନ ଭାବରେ ସଜାଯାଇଛି। ତେଣୁ ଚିତ୍ରରେ ପାଞ୍ଚ ସମାନ ଭାଗରୁ ତିନି ଭାଗ ରଙ୍ଗୀନ ଦେଖା ଯାଉଛି। ଏଣୁ 3 ଗୁଣନ 1 ବିଭକ୍ତ 5 ସମାନ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଓ ଯୁକ୍ତ 1 ବିଭକ୍ତ 5 ସମାନ 3 ବିଭକ୍ତ 5। ଆମେ କହିପାରିବା, 3 ଗୁଣନ 5 ସମାନ 3 ଗୁଣନ 1 ବିଭକ୍ତ 5, 3 ବିଭକ୍ତ 5। ପୂର୍ଣ୍ଣ ସଂଖ୍ୟା 3କୁ ଭଗ୍ନ ସଂଖ୍ୟାର ଲବ 1 ସହ ଗୁଣନ କରିବାରୁ ଗୁଣଫଳର ଲବ ମିଳିଛି। ଭଗ୍ନ ସଂଖ୍ୟାର ହର ହିଁ ଗୁଣଫଳରେ ହର ରୂପେ ନିଆଯାଇଛି। ତେଣୁ ଆମେ ଜାଣିଲେ, 3 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଗୋଟିଏ ଭଗ୍ନ ସଂଖ୍ୟା ଆଉ ଗୋଟେ ସ୍ୱାଭାବିକ ସଂଖ୍ୟାର ଗୁଣନ କଲେ ଗୋଟେ ସ୍ୱାଭାବିକ ସଂଖ୍ୟାଟି ର ଲବ ସହିତ ଗୁଣନ କରାଯାଏ ଓ ଭଗ୍ନ ସଂଖ୍ୟାର ହରଟି ହର ରୂପେ ରହିଯାଏ। ସେହିପରି ଆମେ କେତେ ଗୁଡ଼ିଏ ପ୍ରଶ୍ନ ଲେଖାଯାଇଛି ତଳେ, ତାକୁ ସମାଧାନ କରିବା। 3 ଓ 2 ବିଭକ୍ତ 7ର ଗୁଣଫଳ ନିର୍ଣ୍ଣୟ କରିବା। 4 ଓ 1 ବିଭକ୍ତ 5ର ମଧ୍ୟ ଗୁଣଫଳ ନିର୍ଣ୍ଣୟ କରିବା।